ଦୁର୍ବାସା ଋଷିଙ୍କ ଅଭିଶାପ ଯୋଗୁଁ ସ୍ୱର୍ଗ ଶ୍ରୀହୀନ ହୋଇଯାଇଥିଲା ଏବଂ ଦେବତାମାନେ ନିଜର ଶକ୍ତି ହରାଇଥିଲେ। ହରାଇଥିବା ସମ୍ପତ୍ତି ଓ ଅମୃତ ପ୍ରାପ୍ତି ପାଇଁ ଭଗବାନ ବିଷ୍ଣୁଙ୍କ ପରାମର୍ଶ କ୍ରମେ ଦେବତା ଓ ଅସୁରମାନେ ମିଶି କ୍ଷୀର ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ର ମନ୍ଥନ ସମୟରେ ଅନେକ ରତ୍ନ ବାହାରିଥିଲା। ସେହି ମନ୍ଥନରୁ ଦୈବୀ ଆଲୋକ ବିଚ୍ଛୁରିତ କରି ମାତା ଲକ୍ଷ୍ମୀ ଏକ ପ୍ରସ୍ଫୁଟିତ ପଦ୍ମଫୁଲ ଉପରେ ବିରାଜମାନ ହୋଇ ଆବିର୍ଭୂତ ହେଲେ। ତାଙ୍କର ଅପୂର୍ବ ସୌନ୍ଦର୍ଯ୍ୟ ଏବଂ ଦିବ୍ୟ ପ୍ରଭା ଦେଖି ଦେବତା, ଗନ୍ଧର୍ବ ଓ ଅସୁର ସମସ୍ତେ ମୋହିତ ହୋଇଗଲେ। ମାତା ଲକ୍ଷ୍ମୀ କାହାକୁ ନିଜର ସ୍ୱାମୀ ରୂପେ ଗ୍ରହଣ କରିବେ, ସେଥିପାଇଁ ସମସ୍ତେ ଆଗ୍ରହୀ ଥିଲେ। ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମାତା ପରଖିଲେ। କିଏ ତପସ୍ୱୀ ଥିଲେ କିନ୍ତୁ କ୍ରୋଧୀ ଥିଲେ, କିଏ ଜ୍ଞାନୀ ଥିଲେ କିନ୍ତୁ ମୋହମାୟାରେ ଥିଲେ, କିଏ ଦେବତା ଥିଲେ କିନ୍ତୁ ସ୍ଥିର ନଥିଲେ। ଶେଷରେ ସେ ଦେଖିଲେ ଭଗବାନ ବିଷ୍ଣୁଙ୍କୁ, ଯିଏ ସର୍ବଗୁଣ ସମ୍ପନ୍ନ, ଶାନ୍ତ ଏବଂ ସମଗ୍ର ସୃଷ୍ଟିର ପାଳନକର୍ତ୍ତା। ଭଗବାନ ବିଷ୍ଣୁଙ୍କୁ ଦେଖି ମାତା ଲକ୍ଷ୍ମୀ ତାଙ୍କ ଗଳାରେ ବରଣମାଳା ଅର୍ପଣ କଲେ। ଏହିପରି ଭାବେ ମାତା ଲକ୍ଷ୍ମୀ ସ୍ୱୟଂ ବିଷ୍ଣୁଙ୍କୁ ନିଜର ପତି ଭାବେ ବରିମ୍। ସେହିଦିନଠାରୁ ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି ସୃଷ୍ଟିର ସନ୍ତୁଳନ ଓ ସମୃଦ୍ଧିର ପ୍ରତୀକ ସାଜିଲେ। ବିଶେଷ କଥା, ମାତା ଲକ୍ଷ୍ମୀ ହେଉଛନ୍ତି ସମ୍ପତ୍ତିର ଦେବୀ ଏବଂ ବିଷ୍ଣୁ ହେଉଛନ୍ତି ଧର୍ମର ରକ୍ଷକ। ଯେଉଁଠାରେ ନାରାୟଣ ଥାଆନ୍ତି, ସେଠାରେ ମାତା ଲକ୍ଷ୍ମୀ ସ୍ୱତଃ ପ୍ରବୃତ୍ତ ଭାବେ ବାସ କରନ୍ତି।